ବାଲେଶ୍ୱର ଜିଲ୍ଲା କାଂଶ ଅଞ୍ଚଳରେ ଥିବା ଲ୍ୟାମ୍ପକୁ ଶନିବାର ଦିନ ଶତାଧିକ ଚାଷୀ ଆସି ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଲ୍ୟାମ୍ପରେ କାର୍ଯ୍ୟରତ ବ୍ରାଞ୍ଚ ମ୍ୟାନେଜର ଧାନ ବିକ୍ରୟ ନେଇ ଅନ୍ଲାଇନ୍ରେ ଅନିୟମିତତା କରିଥିବା ଅଭିଯୋଗରେ ଚାଷୀମାନେ ଏହି ଆନ୍ଦୋଳନ କରିଥିଲେ। ପୂର୍ବରୁ ଚାଷୀ ଅନ୍ଲାଇନ୍ ପଞ୍ଜୀକରଣ କରିଥିଲେ ମଧ୍ୟ ଚାଷ ଜମି ନଥାଇ କିଛି ଲୋକ ଧାନ ବିକ୍ରୟ କରିଥିବା ଚାଷୀମାନେ ଅଭିଯୋଗ କରିଥିଲେ। ଉତ୍ତେଜନାକୁ ଦେଖି ଆନ୍ଦୋଳନସ୍ଥଳରେ ପୋଲିସ ମୁତୟନ କରାଯାଇଥିଲା। ଲ୍ୟାମ୍ପ ଏମ୍ଡି ଆସି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆମେ ଇନ୍ଷ୍ଟ୍ରକ୍ସନ୍ ତାକୁ ଦେଇଛୁ ଦେଖନ୍ତୁ ଅବହେଳା କରିକି ତାଙ୍କର ଗୋଟେ ଜିନିଷ କହୁଛି ନା ସାଇଡ଼୍ ପ୍ରୋବ୍ଲେମ୍। ସାଇଡ଼୍ ପ୍ରୋବ୍ଲେମ୍ ମାନୁଛୁ ଆମେ ଯେତେ ଭାଗ କରିଦେବା ତାକୁ ଦଶଟା ତାକୁ ଦଶଟା ତାକୁ ଦଶଟା ପାଞ୍ଚ ଜଣ ବସେଇଦେବା କାମ ହେଇଯାଇଥାନ୍ତା। ସାର୍ ତ ତାର ସେତିକି ବୟସ ହେଇନି ବାହାରକୁ ବାହାରକୁ ଦେବା ପାଇଁ ଇଲିଗାଲ କହୁଛୁ ଇଲିଗାଲ ହବ ସବସ୍କ୍ରାଇବ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।